ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବ ବିରାଟ ବାହିନୀ। ସାଉଥହାମ୍ପଟନ୍ରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଭୟ ଦଳ ଏଥିରେ ବିଜୟୀ ହେବାକୁ ଆପ୍ରାଣ ଉଦ୍ୟମ କରିବେ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଥିବାବେଳେ 2015 ବିଶ୍ୱକପ୍ ପରଠୁ ଟିମ୍ ଇଣ୍ଡିଆର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସୁଛି। ତେବେ ବର୍ତ୍ତମାନ ଏହାକୁ ନେଇ କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ, କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ରାଉରକେଲା ଯିବା ସିଧାସଳଖ ଆମ ସେଠି ପ୍ରତିନିଧି ଅଛନ୍ତି ପବନ ତିୱାରୀ। ପବନ, ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାକୁ ପ୍ରଥମେ ଭେଟିବ, ତେବେ କିଭଳି ରହିଛି ବର୍ତ୍ତମାନ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, କେତେ ଉତ୍ସାହିତ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ? ହଁ ଦେଖନ୍ତୁ ରଶ୍ମି ରଞ୍ଜନ, ଆମେ ଏବେ ଯେଉଁ ଆମେ କ୍ରିକେଟ୍ ଏକାଡେମୀରେ ରହିଛୁ, ଜିମ୍ଖାନା କ୍ରିକେଟ୍ ଏକାଡେମୀ ରହିଛୁ, ଆମ ସହିତ କ୍ରିକେଟ୍ ପ୍ଲେୟାର୍ ଅଛନ୍ତି ଏବଂ କ୍ରିକେଟ୍ ପ୍ରଶଂସକ ମଧ୍ୟ ଅଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ତାଙ୍କୁ ପଚାରିବା ଯେ କେଉଁଭଳିଆ ତୁମେ ଇଣ୍ଡିଆ ଟିମ୍ କେଉଁଭଳି ଭାବରେ ଚିୟର୍ ଅପ୍ କରିବ ଟିକେ କର। ଏବେ ପ୍ରତିକ୍ରିୟା ମଧ୍ୟ ନେବା ରଶ୍ମି ରଞ୍ଜନ, କ'ଣ କହିବା ପାଇଁ ଚାହିଁବ? ଆଜି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ସାଉଥ ଆଫ୍ରିକା ସହିତ ହେବ। ସାଉଥ ଆଫ୍ରିକା ମଧ୍ୟ ବହୁତ କଡ଼ା ଟିମ୍, କଡ଼ା ଟକ୍କର ଦେବ ଇଣ୍ଡିଆକୁ, କ'ଣ ଭାବୁଛନ୍ତି ଆପଣ? ଆଜି ଏତେ ଦିନରୁ ତ ଅପେକ୍ଷା କରୁଥିଲୁ ଏ ୱାର୍ଲଡ କପ୍ ପାଇଁ, ଆଜି 5 ତାରିଖ ଯେଉଁ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି, ଭଲ ହେବ ଆମର ବିରାଟ ବାହିନୀ ଯେଉଁ ଆମର ଯେଉଁ ଇଂଲଣ୍ଡ ୱିକେଟ୍ ତ ପେସ୍ ୱିକେଟ୍ ଅଛି, ବାଉଁସି ୱିକେଟ୍ ଅଛି, ଆମ ବୁମ୍ରା ବି ଅଛି, ଆମର ବ୍ୟାଟିଂରେ ବିରାଟ କୋହଲି ଏବେ ଯେଉଁ ଫର୍ମରେ ଚାଲୁଛନ୍ତି, ତା ସହିତ ଧୋନି ଅଛନ୍ତି, ଲାଗୁଛି ଆମ ଇଣ୍ଡିଆ ଆଜି ଜିତିଯିବ, ଆଜି ବଢ଼ିଆ ହେବ। ତୁମେ କ'ଣ କହିବା ପାଇଁ ଚାହିଁବ, ଆଜି କିଏ କମାଲ କରିବ, ବ୍ୟାଟ୍ସମ୍ୟାନ୍ ଅର୍ ବୋଲର? ଆଜି ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆମକୁ ଲାଗୁଛି କି 100 ମାରିବେ, ଆଉ ବୋଲର ଜସ୍ପ୍ରୀତ ବୁମ୍ରା ଭଲ ୱିକେଟ୍ ନେଇକିନା ଦେଖେଇ ଦେବେ ବୋଲି ଆମେ ସେ ଚାହୁଁଛୁ। ନିଶ୍ଚିତ ରୂପରେ ଆଉ ମଧ୍ୟ ଜଣକୁ କିଛି ପ୍ରତିକ୍ରିୟା ନେବା, କ'ଣ କ'ଣ ପାଇଁ ଚାହିଁବ, ଆଜି କାହାର କମାଲ ଦେଖିବା ପାଇଁ ତୁମେ ଚାହୁଁଛ? ଆଜି ଲାଗୁଛି ରୋହିତ ଶର୍ମା, ଶିଖର ଧବନ ଆଉ ବିରାଟ କୋହଲି ଯେଉଁ ତ ଭଲ ଖେଳି ଆଗରୁ ଖେଳି ଖେଳି ଆସିଛନ୍ତି, ଆଉ ଫିନିସିଂ କରିଛନ୍ତି ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ବ୍ୟାଟିଂ ସମ୍ଭାଳେ, ଆଉ ଜସ୍ପ୍ରୀତ ବୁମ୍ରା ତ ଅଛନ୍ତି ୱାର୍ଲଡ ନମ୍ବର ୱାନ୍ ବୋଲର, ତ ସେ ସମ୍ଭାଳେ ନିଶ୍ଚିତ ରୂପରେ। ତେବେ ଆଉ କିଛି ଗର୍ଲସ ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବ? ଯେତେବେଳେ ୱାର୍ଲଡ କପ୍ ଆସେ ଆମେମାନେ ଅଧିକ ଦିନ ହେଲା ଅପେକ୍ଷା କରିଥିଲେ, ଏବେ ଛୁଟି ମଧ୍ୟ ଅଛି, ସ୍କୁଲ କଲେଜ ସବୁ ଛୁଟି ଅଛି, ଖରାଦିନ ଘରେ ବସିକି ମ୍ୟାଚ୍ ଏନ୍ଜୟ କରିବା? ହଁ ନିଶ୍ଚୟ ଏନ୍ଜୟ କରିବା, ଆମକୁ ବହୁତ ମଜା ବି ଲାଗେ କରିବା ପାଇଁ ଏନ୍ଜୟ, ଏବେ ସ୍କୁଲ ଛୁଟି ଅଛି, ଆଉ ଆଜି ଇଣ୍ଡିଆ ଜିତିଲେ ଆଉ ଭଲ ଲାଗିବ ନିଶ୍ଚିତ ରୂପରେ। ଆପଣ କାହାକୁ ଆଜି ଦେଖିବା ପାଇଁ ଚାହୁଁଛନ୍ତି, କିଏ ଆଜି ଭଲ ଖେଳିବ ବୋଲି ଭାବୁଛନ୍ତି? ଏମ୍ଏସ୍ ଧୋନି। ଆପଣ କାହାକୁ ଭାବୁଛନ୍ତି ଭଲ ଖେଳିବ ଆଜି? ଏମ୍ଏସ୍ ଧୋନି। ଆପଣ? ବିରାଟ କୋହଲି। ଆଜି ଦେଖୁଛନ୍ତି ସାଉଥ ଆଫ୍ରିକା ଟିମ୍ ମଧ୍ୟ କଡ଼ା ଟକ୍କର ଦେବ ଇଣ୍ଡିଆକୁ? ହଁ ନିଶ୍ଚିତ ରୂପରେ ଶୁଣୁଥିଲେ, ଯାହା ବି ଥିଲେ ପ୍ରତିକ୍ରିୟା ତାଙ୍କର ଦେଉଥିଲେ ଯେ ଆଜି କଡ଼ା ଟକ୍କର ହେବ ୱାର୍ଲଡ କପ୍ର, ଆଜି ଆରମ୍ଭ ହୋଇଛି, ଇଣ୍ଡିଆ ତା'ର ପ୍ରଥମ ମ୍ୟାଚ୍ ଆଜି ଖେଳିବ, ତେବେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ଆମେ ନେଇଯିବା। ଆସନ୍ତୁ, ଆପଣ କ'ଣ ଭାବୁଛନ୍ତି, ଯେହେତୁ ବାହାରେ ମାନେ ଭାରତ ବାହାରେ ହେଉଛି, ଏଇଟା ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟ କଡ଼ା ଟକ୍କର ହେବ, କେଉଁଭଳିଆ ରଣନୀତି ଅପଣେଇବା କଥା ଇଣ୍ଡିଆ? ଇଣ୍ଡିଆ ତ ବାଉନ୍ସ ୱିକେଟ୍ ଅଛି, ତ ପେସ୍ ବୋଲର୍ସମାନେ ଆଜି କମାଲ କରିବେ, ଆଉ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଭଲ ରହିବ, କାରଣ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଫର୍ମ ରହିଛନ୍ତି, ଆମେ ଚାହୁଁଛୁ ଇଣ୍ଡିଆ ଜିତୁ ବୋଲି। ଆଜି ନିଶ୍ଚିତ ରୂପରେ ଦେଖୁଥିଲେ ଯାହା ପ୍ରତିକ୍ରିୟା ଆସୁଛି ଯେ ସମସ୍ତଙ୍କର ଅପେକ୍ଷା ରହିଲା, ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଏବେ ସ୍କୁଲ କଲେଜ ସମସ୍ତ ଛୁଟି ରହିଛି, ତେବେ ସନ୍ଧ୍ୟାରେ ଯେହେତୁ ମ୍ୟାଚ୍ ଆରମ୍ଭ ହେବ, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି, ଏବଂ ଇଣ୍ଡିଆ ବିଜୟ ହେଉ ମଧ୍ୟ ଏହା ମଧ୍ୟ ଆଶା କରୁଛନ୍ତି।